ସୋସିଆଲ ମିଡ଼ିଆରେ ଆଜି ଗୋଟେ ଭିଡ଼ିଓ ଦେଖିଲି, ଯେଉଁଥିରେ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ପାଇଁ ନୂଆପଡ଼ା ଆସିଛନ୍ତି ଆଉ ତାଙ୍କ ଦୁଇ ସିକ୍ୟୁରିଟି ପର୍ସନ୍ ଯିଏ ତାଙ୍କୁ ଧରି ଧରି ନେଉଛନ୍ତି। ଆଉ ଯେଉଁଟା ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି କି ସେ ଠିକ୍ସେ ଚାଲିପାରୁନାହାନ୍ତି, ତାଙ୍କୁ କଷ୍ଟ ଅନୁଭବ ହେଉଛି, ସେଇଟା ଭିଡ଼ିଓରେ ଦୃଶ୍ୟମାନ ହେଉଛି। ବହୁ ଲୋକ ଏହାର ବହୁ ମଜାକ ଉଡ଼ାଉଛନ୍ତି କି କ'ଣ ନା ବୁଢ଼ା ହେଇଗଲେଣି, ବୁଢ଼ା ଚାଲିପାରୁନି, ବୁଢ଼ା ମରିଯିବ। ହଁ, ମୋର ସେ ଲୋକମାନଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କୁ ଏଇ ଜିନିଷଟା ଇନ୍ସପାୟାର କରିପାରୁନି, ତାହେଲେ ଆପଣ କେଉଁଥିରେ ଇନ୍ସପାୟାର ହେବେ? ଜଣେ ବ୍ୟକ୍ତି ଆସି 80 ବର୍ଷ ହେଲେଣି, ସେ ନିଜ କାମଟାକୁ ଠିକ୍ସେ ତୁଲାଉଛନ୍ତି। ତାଙ୍କ କାମ ହେଉଛି ରାଜନୀତି, ତାଙ୍କ କାମ ହେଉଛି ଲୋକଙ୍କ ପାଖକୁ ଯିବା, ତାଙ୍କୁ ମିଶିବା, ଆଉ ସେ କାମଟା ଭଲସେ କରୁଛନ୍ତି ଡେସ୍ପାଇଟ୍ ତାଙ୍କ ହେଲ୍ଥ କଣ୍ଡିସନ୍ ଯାହା ଅଛି। ତଥାପି ଯଦି ଆପଣଙ୍କୁ ସେ ଜିନିଷ ଇନ୍ସପାୟାର କରିପାରୁନି ଆଉ ଆପଣ ତାର ମଜାକ ଉଡ଼ାଉଛନ୍ତି, ତାହେଲେ ଏଠି କାହାର ମଜାକ ଉଡ଼ିଲା? ନବୀନ ପଟ୍ଟନାୟକର ମଜାକ ଉଡ଼ିଲା ନା ଆପଣଙ୍କର ମଜାକ ଉଡ଼ିଲା? ମୁଁ ସେଇଟା ଜାଣିବାକୁ ଚାହୁଁଛି।